ସୀମାରେ ଜଗନ୍ତି ବୀର ଯବାନ, ଦେଶକୁ ସୁରକ୍ଷା ଦିଅନ୍ତି ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ। କେତେବେଳେ ରକ୍ତକୁ ଜମାଟ କରି ଦେଉଥିବା ବରଫ ଭିତରେ ତ ଆଉ କେତେବେଳେ ମରୁଭୂମିର ମୁଣ୍ଡ ଫଟା ଖରାରେ ଥାଏ ହିଂସ୍ର ଜୀବଜନ୍ତୁ ଓ ସରୀସୃପ ଭୟ, ଶତ୍ରୁଙ୍କ ଗୁଳିଗୁଳାର ଆତଙ୍କ ସବୁବେଳେ। ଏଭଳି ବିକଟ ପରିସ୍ଥିତିରେ ଦେଶର ସୀମାକୁ ସୁରକ୍ଷା ଦେଉଥିବା ଯବାନମାନଙ୍କ ସୁରକ୍ଷା ପାଇଁ ଜଣେ ଯୁବକ ଗଢ଼ିଛନ୍ତି ଏକ ଅତ୍ୟାଧୁନିକ ଯାନ। ଏହାର ନାଁ ସାଇଲେଣ୍ଟ ପାଟ୍ରୋଲିଂ ମେସିନ। ଖୁବ୍ କମ୍ ଖର୍ଚ୍ଚରେ ଗୋଟିଏ ଇ ରିକ୍ସାକୁ ପରିବର୍ତ୍ତିତ କରାଯାଇଛି ଏହି ପାଟ୍ରୋଲିଂ ମେସିନ୍ରେ। ଏହାକୁ ଡିଜାଇନ୍ କରିଛନ୍ତି ହରିୟାଣାର ଯୁବକ ସଞ୍ଜୟ ଶର୍ମା। ସେ ରେୱାରୀ ଜିଲ୍ଲାର ତିହାର ଗାଁରେ ଏକ ସାଧାରଣ ପରିବାରର ପୁଅ, ଏବେ MBA କରୁଛନ୍ତି। ସୀମା ସୁରକ୍ଷା ଦାୟିତ୍ୱରେ ଥିବା ସୈନିକଙ୍କର ଅସୁବିଧାଗୁଡ଼ିକୁ ଦୃଷ୍ଟିରେ ରଖି ଏହି ସାଇଲେଣ୍ଟ ପାଟ୍ରୋଲିଂ ମେସିନ୍ ତିଆରି ହୋଇଛି। ଏହା ଭିତରେ ରହି ସୀମାର ସୁରକ୍ଷା କରିହେବ। ଏହା ବୁଲେଟ୍ ପ୍ରୁଫ୍ ହେବ। ବାହାରେ ଯେତେ ଥଣ୍ଡା କି ଗରମ ହେଉ, ଏହା ଭିତରର ତାପମାତ୍ରା ସ୍ୱାଭାବିକ ରହିବ। ମେସିନ୍ ଭିତରେ ରହି ଶତ୍ରୁଙ୍କ ଉପରେ ଗୁଳି ବର୍ଷଣ କରିହେବ। ହେଡ୍କ୍ୱାର୍ଟର ସହିତ ସିଧାସଳଖ ଯୋଗାଯୋଗ ପାଇଁ ଏଥିରେ ଫିଟ୍ ହୋଇଛି ସ୍ୱତନ୍ତ୍ର ଡିଭାଇସ୍। ଏଥିରେ ଲାଗିଛି ସିକ୍ରେଟ୍ କ୍ୟାମେରା। ରାତିରେ ବି କାମ କରିବ ଏହାର ନାଇଟ୍ ଭିଜନ୍ କ୍ୟାମେରା। ଶତ୍ରୁ ରାଡାର ନଜରରେ ନ ଆସିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଉଛି। ଏହି ମେସିନ୍କୁ ଚଳାଇବା ପାଇଁ ସ୍ୱତନ୍ତ୍ର ସଫ୍ଟୱେର୍ ଓ ମୋବାଇଲ୍ ଆପ୍ ମଧ୍ୟ ଡିଜାଇନ୍ କରିଛନ୍ତି ସଞ୍ଜୟ। ଏହା ଏକ ବ୍ୟାଟେରୀ ଚାଳିତ ପାଟ୍ରୋଲିଂ ଭେହିକିଲ୍ ହୋଇଥିବାରୁ ବିନା ଶବ୍ଦରେ ସୀମାରେ ପଇଁତରା ମାରିବ। ସୋଲାର ପ୍ୟାନେଲ୍ ଦ୍ୱାରା ଚାର୍ଜ ହେବ ଏହାର ବ୍ୟାଟେରୀ। ଗାଡ଼ି ଗଡ଼ିଲେ ବି ମନକୁ ମନ ବ୍ୟାଟେରୀ ଚାର୍ଜ ହୋଇଚାଲିବ। ନିଜ ପାଖରେ ବିଶେଷ ସମ୍ବଳ ନଥିଲେ ବି ଦେଶର ସୁରକ୍ଷା ପାଇଁ ଚିନ୍ତିତ ସଞ୍ଜୟ। ଏଭଳି ଯୁବକ ହିଁ ସାଜିବେ ଆମ ଦେଶର ଉଜ୍ଜ୍ୱଳ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।